ଆଉ କଣ ବିକି ମୁଣ୍ଡରେ ଘଷୁଛ, କଣ ହେଇଛି ତମର? କଣ ଯେମିତି ହେଇକି ବସିଛ? ଦୁନିଆ ଟେନସନ ଅଛି ଜମା କହନି। ତମେ ଟେନସନ, ତମ ଭଳିଆ ଲୋକ କି ଟେନସନ? ଆମମାନେ ସିନା ହବା ଟେନସନ। ଆରେ ନାଇଁ, 1 ତାରିଖରୁ 5 ତାରିଖ ଆସିଲା ମାନେ ମୁଣ୍ଡ ବିନ୍ଧିବା ଆରମ୍ଭ ହେଇଯାଇଛି। କାହିଁକି? ସବୁ କ୍ରେଡିଟ୍ କାର୍ଡର ପେମେଣ୍ଟ। ଜିନିଷ ଲାଷ୍ଟ ମାସ କିଣି ଦେଇଥିଲି, ତାର ପେମେଣ୍ଟ 1 ତାରିଖ ଥିଲା, ମୋ ପାଖେ ପଇସା ନାହିଁ, କରିବି କଣ? ଆଉ ଗୋଟେ କ୍ରେଡିଟ୍ କାର୍ଡ ଥିଲା, ତାର ପେମେଣ୍ଟ ଘଷିକି ସେ କ୍ରେଡିଟ୍ କାର୍ଡର ପେମେଣ୍ଟ ଦେଇଦେଲି। ଅସୁବିଧା କଥା। ତାପରେ ଯେବେ ଏ କ୍ରେଡିଟ୍ କାର୍ଡର ପେମେଣ୍ଟ ଆସିଲା, ଆଉ ଗୋଟେ କ୍ରେଡିଟ୍ କାର୍ଡ ଥିଲା, ତା ପେମେଣ୍ଟ ଘଷିକି ଆକୁ ଦେଇଦେଲି। ମାନେ ଏମିତି ମୁଁ ଘେରା ଘେରା ଚଲାଉଛି, ମାନେ ଯେବେ ଆର ପେମେଣ୍ଟ ଆସୁଛି ତାଠୁ ସ୍ୱାଇପ୍ କରିଦଉଛି। କ୍ରେଡିଟ୍ କାର୍ଡ କେମିତି ଦେଖୁଛ, ଜର ଭଳିଆ ମାରି ଯାଉଛି। କିନ୍ତୁ ଏଇଟା ଏଇଟା ମୁଁ ଦେଖିଛି, ମାନେ ବର୍ଷେ ସାରା ହେଇଗଲାଣି, କିନ୍ତୁ ମୁଁ ପୁରା ବୁଡି ବୁଡି ଚାଲିଛି। ଯେତିକି ଟଙ୍କା ମୁଁ ଜିନିଷ ଆଣିଥିଲି, ମୁଁ ଦେଖୁଛି ତାର ତ ବହୁତ ପଇସା। ମାନେ ଏ କାର୍ଡର ପଇସା ଦେବା ପାଇଁ ସେ କାର୍ଡ ଘଷି ଦଉଛି, ସେ କାର୍ଡର ପଇସା ଦେବା ପାଇଁ ସେ କାର୍ଡ ଘଷି ଦଉଛି। ମେସିନ୍ର ତ ଫିସ୍ ଲାଗୁଛି, ପ୍ଲସ୍ ଇଣ୍ଟରେଷ୍ଟ ତ ହଉନି, କିନ୍ତୁ ମାନେ ଆକ୍ଚୁଆଲି ସେ ସ୍ୱାଇପ୍ ଚାର୍ଜେସ୍ ବି ଯାଉଛି। ମାନେ ମୁଁ କିଛି ବୁଝିପାରୁନି, ଗୋଟେ ଦଲଦଲରେ ଫସି ଯାଇଛି। ମାନେ କ୍ରେଡିଟ୍ କାର୍ଡ ହେଲା ଗୋଟେ ଉଇ, ମତେ ଆଜି ବୁଝି ହଉଛି। ଖାଇଯିବ ଆଉ ପୁରା, ମାନେ ଆସ୍ତେ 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 ଧୀରେ ଧୀରେ ଖାଇଗଲାଣି। ସେଇ ବା ଅସୁବିଧା, ଏଇ ବା ଅସୁବିଧା, ଏଇ ସବୁ ମତେ ଅସୁବିଧା କରାଉଛି। ପଇସା ନାହିଁ କିନ୍ତୁ କ୍ରେଡିଟ୍ କାର୍ଡ ପକେଟ ଅଛି, ଇଚ୍ଛା ହଉଛି, ଜୋଶ ଅଛି, ପକେଟରେ କ୍ରେଡିଟ୍ କାର୍ଡ କାଢିଲି, ଦେଇଦେଲି, ଫୋନ ଦେଇଦିଅ, ଜୋତା ଦରକାର ଜୋତା ଦେଇଦିଅ। ମାନେ ପଇସା ନାହିଁ କିନ୍ତୁ ଫୁଟାଣି ଅଛି, ସକ୍ ଅଛି, ଖାଲି ମାରିଦିଅ, ଖାଲି ମାରିଦିଅ, କାର୍ଡ ମାରିଦିଅ। କେତେ ପଇସା ମୋର ଲସ୍ ହଉଛି ମୁଁ ସେଟା ବୁଝିପାରୁନି। ମନର ଗୋଟେ ଇଚ୍ଛା ବି ତ ଅଛି ନା ଭାଇ। ଭାଇ ମତେ ଗୋଟେ ଚପଲ ଦିଲ। ତୋ ପାଇଁ କ୍ରେଡିଟ୍ କାର୍ଡ ଥିବ, ତୁ ବି ଖସି ଦେ, ତୁ ମୋ ଭଳିଆ ପୁଣି ହଇରାଣ ହ। କଥାଟା ବୁଝୁ, ଜମା ସେ କ୍ରେଡିଟ୍ କାର୍ଡ ଚକରରେ ପଡନି ଭାଇ। ମୁଁ ସାନ ଭାଇ ସବୁ ହବ ଭାଇ, ସେ କ୍ରେଡିଟ୍ କାର୍ଡ କ୍ରେଡିଟ୍ କାର୍ଡ ମୁଁ ବି ହଉଥିଲି, ଆଉ ଆଜିଠୁ ଆଉ ହେବି ନାହିଁ। ଶୁଣ, ସାନ ଭାଇ ହବ ଗୋଟେ ବଡ ଭାଇର କଥା, ମାନେ ସବୁ ସକ୍ ଷ୍ଟାଇଲ ସବୁ ଖାଲି ତା ପାଇଁ। ଆମର ଗୋଟେ ମାନେ ଲୋକ ଆଇଫୋନ ଧରିଛି, ଏମିତିଆ ପିନ୍ଧିଛି, ଏମିତି କପଡା ପିନ୍ଧିଛି, ସେ ଦେଖେଇବା ଚକରରେ ଆମେ କଣ କରୁଛୁ, ଭିତରୁ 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 ଖୋଳ ହେଇଯାଉଛୁ। ଆମେ ସେଟା ଆମେ ନିଜେ ବି ଜାଣିପାରୁନୁ ଆମେ କେବେ ଖୋଳ ହେଇଯାଉଛୁ। ମାନେ ଯୋଉ ଲୋନ ର ଚକର, କ୍ରେଡିଟ୍ କାର୍ଡ ର ଚକର ଭାଇ, ମାନେ ଶୋ ଅଫ୍ କରିବା ପାଇଁ ମାନେ ଆମେ ଭିତରୁ ଭିତରୁ ଖୋଳ ହେଇଗଲୁ। ଦିନେ ହୋଟେଲରେ ଆମର ଖାଇବାର ଦରକାର, ଭଲ ଗାଡିରେ ବୁଲିବାର ଦରକାର, ପଇସା ନାହିଁ, କଣ ବଜାଜ ଫାଇନାନ୍ସ ଗୋଟେ ମୋବାଇଲ ନେଇଯିବା, ପଇସା ନାହିଁ ଗାଡି ଆମର କିସ୍ତିରେ ନେଇଯିବା। ଆରେ ମୁଁ ଫସି ଯାଇଛି, ତମମାନେ ଫସନି ରେ ଭାଇ। ମାନେ ମୁଁ କହିଦଉଛି, ଯେମିତି ଅଛ ସେତିକି ଶୋ ବାଜି ଷ୍ଟାଇଲ ବାଜି ଜମା ଦେଖାଅ ନାହିଁ। ଏ ସଡ଼ା ସବୁ ନେଇ ନେଇକି ମୁଁ ବେକାର ମାନେ ଫସିଗଲି। ମାନେ ଗୋଟେ କ୍ରେଡିଟ୍ କାର୍ଡର ପେମେଣ୍ଟ ଦେବାକୁ ଆଉ ଗୋଟେ କ୍ରେଡିଟ୍ କାର୍ଡ ଘଷୁଛି, ଆଉ ଗୋଟେ କ୍ରେଡିଟ୍ କାର୍ଡ ପେମେଣ୍ଟ ଦେବାକୁ ଆଉ ଗୋଟେ ଘଷୁଛି, ପୁଣି କାଲିକି ମୁଁ ଆଉ 2ଟା କ୍ରେଡିଟ୍ କାର୍ଡ ମଗେଇବି, ପୁଣି ତାଙ୍କର ମାନଙ୍କର ପେମେଣ୍ଟ କେମିତି କରିବି? ମାନେ ପଇସା ତ ନାହିଁ, ସକ୍ ଅଛି ନା, ସକ୍ ସକ୍ ବଡ ଚିଜ ଅଛି। ମରିଯିବି କଣ ପଇସା ନେଇକି ଯିବି? ତମେ ମରିଯିବା ପାଇଁ କାର୍ଡ କ୍ରେଡିଟ୍ କାର୍ଡ ଆଉ କର ନାହିଁ ଆଉ ସେ ବୋଲଲେ। କଣ କହିବି, ଗୋଟେ ଜାଲରେ ମାନେ ଗୋଟେ ମାୟା ଜାଲ ଭଳିଆ ଅଛି କ୍ରେଡିଟ୍ କାର୍ଡ। ଥରେ ୟୁଜ କଲ ମାନେ ତମେ ସେ ଜାଲରେ ଜାଲରେ ପଶି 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 ଯାଉଥିବ। କିନ୍ତୁ ଏ ଯୋଉ ଉଇର ଦେଖିଛ ଘର କେମିତି ଥାଏ, କୋଉ ଦିନ ଭୁଷୁଡି ଯିବ ଜାଣିପାରିବନି। ସେଇଭଳିଆ ମୁଁ ହେଇଯାଇଛି ରେ ଭାଇ। କୋଉ ଦିନ ମୁଁ ଖସି ପଡି, ମୋର ଯୋଉ ଶୋ ଷ୍ଟାଇଲ ଦେଖୁଛ ଏ ସବୁ କ୍ରେଡିଟ୍ କାର୍ଡ ପଇସାର, ଆଉ କୋଉ ଦିନ ମୁଁ ଖସି ପଡିବି ତାର ବି ମୋ ମାନେ ଭାଇ। ମୁଁ ଆସ୍ତେ ଆସ୍ତେ କଣ କରିବି, ଏଟା ସେକେଣ୍ଡ ହ୍ୟାଣ୍ଡରେ କିଏ ନବ କହୁନି, ବିକିଦେବି। ନାଇଁ ନାଇଁ, ସେକେଣ୍ଡ ହ୍ୟାଣ୍ଡରେ କିଏ ନବ କହ, ମୁଁ ବିକିଦେବି, ତା ପଇସା ନେଇ କ୍ରେଡିଟ୍ କାର୍ଡ କିଛି ଥୋଇଦେବି। ମୁଁ ଯାହା ଯାହା ଜିନିଷ ଅଛି ଆସ୍ତେ ଆସ୍ତେ କରି ବିକିଦେବି, ନହେଲେ ଆଉ କମ ସକ୍ କରିବି, ଆଉ ସକ୍ ଫକ୍ କରିବି। ତମେ ଟିକେ ବୁଝିଦିଅ, ଦେଖିବୁ କିଏ ନବ ଯଦି। ନୂଆ ଫୋନ ଟା ନେଇଥିଲି, ସକ୍ ଜୋସରେ ନେଇଯାଇଛି, କିନ୍ତୁ ସୁଝିଲା ବେଳକୁ ନେଇଯିବ, ବଢିଆ। ସୁଝିଲା ବେଳକୁ ତ ଫାଟୁଛି। ମାଗଣା ନେଇଯିବି। ଇଏ ତ ମାଗଣା ସବୁ ଖାଇବା, ଖାଲି ବସିଛି। ଆଉ ଏଇଠି ଦେଖୁଛୁ ମୁଁ କେତେ ଟେନସନରେ ଅଛି, ମୁଁ କେତେ ଟେନସନରେ ଅଛି ମୁଁ ଜାଣିଛି ରେ ଭାଇ। ନିଜର ବେଦନା ନିଜେ ଜାଣିବୁ ପୁଅ, ତୁ ସେ ଚକରରେ ପଶିନୁ ନା, ତତେ ହସ ମାଡୁଛି ଲାଗୁଛି ତମକୁ। ବୁଝିଲୁ ସାଜନ, ମୁଁ ବହୁତ ବଡ ଭୁଲ କଲି ରେ ଭାଇ। ସେ ଭୁଲ କରିବିନି ବାପା, କାର୍ଡ ମୁଣ୍ଡିଆ ମାରି କପଡା ଘୁରି ସେ କ୍ରେଡିଟ୍ କାର୍ଡ ଭାଇ ଯେତେ ଶୀଘ୍ର ହଉ ମୁଁ ସାରିଦେବି, ନହେଲେ ସେ ଉଇ ଭଳିଆ ମତେ ଆସ୍ତେ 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 ଖାଇଲାଣି। ମୁଁ ଜାଣି ବି ପାରିଲିନି, ମୋ ଏତେ ବର୍ଷ ହେଇଗଲା କିନ୍ତୁ ଭିତରୁ ପୁରା ଖୋଳ ହେଇସାରିଛି। ନମସ୍କାର ଭାଇମାନେ, ମୋ କଥାର ଯଦି ବି ଟିକେ ବି ଅସର ଥିବ ତାହେଲେ ଆପଣମାନେ ବି ଟିକେ ମାୟାଜାଲରୁ ଟିକେ ବାହାରକୁ ଆସିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯଦି ଫଲୋ କରିନଥିବେ ଫଲୋ କରିବା ଭୁଲିବେନି। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଚାଲୁଛୁ। ଆପଣମାନେ ଯଦି ସେମିତିଆ ସପୋର୍ଟ ଦେଉଥିବେ ଆମେ ଆଉ ଭଲ ଭଲ କଣ୍ଟେଣ୍ଟ ଆଣୁଥିବୁ, ଆପଣମାନଙ୍କୁ ଦେଉଥିବୁ। ଇଏ ହେଲା ଆମର ସାଜନ ଭାଇ, ଇଏ ହେଲା ଆମର ହଲିମ ଭାଇ, ଶେଖ ହଲିମ ବକ୍ସ। ଧନ୍ୟବାଦ।